ଯେମିତି ଆର୍ଜେ ଗୋଟେ ପରଦା ପଛର ଗୋଟେ ନାୟିକା, ସେ ଯେତେବେଳେ ଆଗ କେବଳ ତାର ଭଏସ୍ ଆଗକୁ ଆସେ ଶୁଣିବା ପାଇଁ, ତାଙ୍କ ସହିତ ବି ଲୋକଙ୍କ ଭାବାବେଗ ଜଡ଼ିତ ଥାଏ, ତା ଲୋକ ତା ସହିତ ବି କନେକ୍ସନ୍ କରିପାରନ୍ତି, ତାଙ୍କର ବି ସେମିତି ସମ୍ପର୍କ ଥାଏ ଯେମିତି ଗୋଟେ ହିରୋ ହିରୋଇନ୍ ମାନଙ୍କର ଯେମିତି ଫ୍ୟାନ୍ ଥାନ୍ତି, ସେ ଭଏସ୍ର ବି ବହୁତ ଫ୍ୟାନ୍ ଥାନ୍ତି। ତ ସେମିତି କେବେ କିଛି ତାକୁ ନେଇକି କିଛି ଭଲ ମେମୋରି କି କିଛି ଖରାପ ମେମୋରି କେବେ କେବେ ଅଡ଼ୁଆରେ ପଡ଼େ, କାହିଁକିନା ଲାଇଫ୍ ଚାଲିଥାଏ, କେତେବେଳେ କିଏ କେଉଁ ଜିନିଷ ବି ଡିମାଣ୍ଡ କରନ୍ତି, ସେମିତି କିଛି ମନେ ଅଛି? ବହୁତ ଥିବ, 12 ବର୍ଷର ବହୁତ ଅଛି। ଗୋଟେ କଥା ହେଉଛି, ତମେ ଲାଇଫ୍ ଥିଲାବେଳେ ଲୋକମାନଙ୍କର କଲ୍ ଯେତେବେଳେ ଲାଗିଯାଏ, ତମେ ହୁଏତ ଗୋଟେ ଟପିକ୍ରେ କଥା ହଉଥିବ, ସେଠି ସେ ଟପିକ୍ରୁ ବାହାରି ଯାଇ ତମ ବିଷୟରେ ପଚାରନ୍ତି, ମାନେ ସ୍ୱାତି ଦିଙ୍କର ବି କ'ଣ କେମିତି ଅଛ, କ'ଣ ଖାଇଛ, ଦେହ ଭଲ ଅଛି, ସେଠିକି ଯାଇଥିଲ, ତମ ଟପିକ୍ରୁ ବାହାରି ଯାଆନ୍ତି। ତମକୁ ସେଇ ସମୟରେ ଟିକେ ହ୍ୟାଣ୍ଡେଲ୍ କରିବାକୁ ପଡ଼େ, ତାଙ୍କୁ ଟାଣି ଟୁଣି ପୁଣି ସେ ଟପିକ୍କୁ ଆଣିବାକୁ ପଡ଼େ। ଆଉ ଭଲ ସ୍ମୃତି ହେଉଛି, ଯେତେବେଳେ ଭଏସ୍ ଶୁଣାଯାଏ ସେମାନେ ମାନେ ଚାତକ ପରି ଚାହିଁ ରହିଥାନ୍ତି କେତେବେଳେ ଶୋଟି ଆସିବ, ଏବଂ ଅନେକ ଲୋକ ଦେଖା କରିବାକୁ ବି ଆସନ୍ତି, ଗିଫ୍ଟ ନେଇକି ଆସନ୍ତି, ସେଇଟା ଗୋଟେ ବହୁତ ଖୁସିର ମାନେ ମୁହୂର୍ତ୍ତ ଭଳି ଲାଗେ, ଏବଂ ଆଶୀର୍ବାଦ ପାଇଲା ଭଳି ଲାଗେ। ଯେମିତି ମାନେ ଦର୍ଶକମାନେ ବା ଶ୍ରୋତାମାନେ ଯେତେବେଳେ ଭଲ ପାଆନ୍ତି, ଏବଂ ତାଙ୍କର ସେ ଛୋଟ ଛୋଟ ଗୋଟେ ଫୁଲଟେ ହଉ, ଗୋଟେ ଛୋଟ ଗିଫ୍ଟଟେ ହଉ, ଯେତେବେଳେ ଆଣିଦିଅନ୍ତି, ବା କାହା ଗାଁରେ କ'ଣ ଭଲ ଆମ୍ବ ହେଇଥିବ, ମିଠା ହେଇଥିବ, ଘିଅ ହେଇଥିବ, ତାକୁ ବି ଧରିକି ଆସନ୍ତି ଏବଂ ଦିଅନ୍ତି, ସେଇଟା ଗୋଟେ ବହୁତ ଖୁସି ଲାଗେ ଯେ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ତାଙ୍କ ହୃଦୟରେ ସ୍ଥାନ ପାଇପାରିଛି। ଏମିତି ଏବେ ତ ଆପଣଙ୍କୁ ସମସ୍ତେ ଜାଣିଛନ୍ତି, ଯେତେବେଳେ ନୂଆ ନୂଆ କରୁଥିଲେ ଏସବୁ ଜିନିଷ, ଏମିତି କେବେ ହେଇଛି କେଉଁଠିକି ଯାଇଛନ୍ତି ସେତେବେଳକୁ ବାଜୁଥିବ ଆପଣଙ୍କ ବୟସରେ, ଆଉ ଆପଣ ସେ ଯୋଉ ଯଦି ମାନେ ପୁରୁଣା କିଏ ଶୁଣିଥିବେ ନା, ଆପଣଙ୍କର ସବୁ ପ୍ରୋଗ୍ରାମ ତ ଲାଇଭ୍ ଯାଉନଥିବ ନା ସବୁ? ନାଇଁ, କିଛିଟା ଯେମିତି ଟକ୍ ଶୋ ହଉ ବା ଯୋଉଟା ରେକର୍ଡ ହେଇଥିବ, ଏମିତି କେବେ ହେଇଛି ଆପଣଙ୍କ ସାମ୍ନାରେ ଶୁଣିଛନ୍ତି ଆପଣ ସେ ଜାଗାରେ ପହଞ୍ଚିଛନ୍ତି, ଆପଣ କହିଛନ୍ତି ଏଟା ମୋ ବୟସ, ବିଶ୍ୱାସ କରିପାରୁନାହାନ୍ତି, ତମେ ତ ଏଠି ଠିଆ ହେଇଛ, ସେଠି କିଏ କହୁଛି? ଆଉ ସେମାନେ ଭାବନ୍ତି ଯେ ଆମେ ସବୁବେଳେ ସେଇ ରେଡିଓ ପାଖରେ ହିଁ ଥାଉ ଚିପକିକି, ଯୋଉ ଯେତେବେଳେ ଆମ ଆଡ୍ରେ ବି ଭଏସ୍ ଯାଏ, ଆଡ୍ ତ ରେକର୍ଡିଂ ହୁଏ ନା, ଆଡ୍ରେ ବି ଭଏସ୍ ଯାଏ, ସେତେବେଳେ ମାନେ ତମେ ତ ଏଠି ଦିଦି ଏଠି ଛିଡ଼ା ହେଇଛ, ତମ ଆଡ୍ରେ କେମିତି ଭଏସ୍ ଯାଉଛି? ତ ଲୋକଙ୍କୁ ବୁଝେଇବାକୁ ପଡ଼େ ଯେ କିଛି ଜିନିଷ ରେକର୍ଡେଡ଼ ଯାଏ, ଏବଂ କିନ୍ତୁ ସେଇଟା ଭଲ ଲାଗେ ଯେ ଲୋକ ଏତେ ସୁନ୍ଦର ଭାବରେ ତାକୁ ଗ୍ରହଣ କରୁଛନ୍ତି ଏବଂ ଖୁସି ହେଉଛନ୍ତି, ସେଇଟା ଗୋଟେ ମଧୁର ସ୍ମୃତି କହିଲେ ଭୁଲ ହେବନି। ତେବେ ଆଉ ଗୋଟେ ଗୀତ ଆମେ ଶୁଣିବାକୁ ଚାହିଁବୁ। ଏ ଗୀତଟି ମୁଁ ମୋର ୟୁଟ୍ୟୁବରେ ରିଲିଜ୍ ହେଇଥିଲା, ଅମିତ ତ୍ରିପାଠୀଙ୍କର ସ୍ୱର ସଂଯୋଜନା ଏବଂ ମାନସ ସାସମଲଙ୍କର ଲେଖା, ଏବଂ ଯେହେତୁ ରଥଯାତ୍ରା ପରିସର ଭିତରେ ଗୀତଟି ରିଲିଜ୍ ହେଇଥିଲା ମହାପ୍ରଭୁଙ୍କ ପାଇଁ। ମହାପ୍ରଭୁ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଚଳୁଥିବ, ମହାପ୍ରଭୁ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଚଳୁଥିବ, ରୋହିଣୀ ନକ୍ଷତ୍ର ବୃଷ ରାଶି ତୁମ, ବଢି ଯାଇ ପାରେ ଭକତଙ୍କ ପ୍ରେମ, ଶ୍ରୀଅଙ୍ଗକୁ ସାବଧାନ ଥିବ, ମହାପ୍ରଭୁ ଦେଖି ଚାହିଁ ଚଳୁଥିବ, ଦେଖି ଚାହିଁ ଚଳୁଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।